ନମସ୍କାର ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ବଢ଼ିଆ ମଜାଳିଆ ଗପଟିଏ କହିବାକୁ ଯାଉଛି। ଯଦି ଗପଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ କି ଗପଟି କେମିତି ଲାଗିଲା। ଚାଲ ଗପଟି ଶୁଣିବା। ଗୋଟିଏ ଗାଁରେ ଗୋଟିଏ ବହୁତ ସୁନ୍ଦର ପରିବାରଟିଏ ଥିଲା। ସେହି ପରିବାରରେ ଗୋଟିଏ ବୁଢ଼ୀ ଥିଲା। ବୁଢ଼ୀ ଥିଲେ, ତାର ତିନୋଟି ପୁଅ ଥିଲେ। ତାର ବଡ଼ ପୁଅର ନାଁ ହେଉଛି କେ ଠିଆ, ତାର ମଝିଆ ପୁଅର ନାମ ହେଉଛି କେ ବସ ଓ ତାର ସାନ ପୁଅର ନାଁ ହେଉଛି କେ ବୁଡ଼ୁ। ଥରେ ସେମାନେ ରାତିରେ ଶୋଇଥିବା ବେଳେ ବୁଢ଼ୀକୁ ଝାଡ଼ା ଲାଗିଲା। ସିଏ ବାରିଆଡ଼କୁ ଯିବା ବେଳେ ତାକୁ ଡର ଲାଗିଲା, ସେଇଥିପାଇଁ ସେ ଯାଇନଥିଲା। ସେହି ସମୟରେ ତାଙ୍କ ଘରେ ତିନି ଜଣ ଚୋର ପଶିଯାଇଥିଲେ। ସେ ଗୋଟିଏ କଡ଼ରେ ଠିଆ ହୋଇଥିଲେ କି କେମିତି ତାଙ୍କୁ କେହି ନ ଦେଖନ୍ତି ଓ ସେମାନେ ଯାଇକି ଚୋରି କରିପାରିବେ। ଓ ସେହି ସମୟରେ ବୁଢ଼ୀକୁ ଡର ଲାଗିବା ଫଳରେ ସିଏ ତା ବଡ଼ ପୁଅକୁ ଡାକିଲା, କେ ଠିଆ, କେ ଠିଆ। ଏମିତି ଡାକିବା ବେଳେ ବୋଧେ ଚୋରମାନେ ଭାବିଲେ ବୁଢ଼ୀ ବୋଧେ ଦେଖିଦେଲା, ସେଇଥିପାଇଁ ଆମକୁ କହୁଛି କେ ଠିଆ। ସିଏ ତାପରେ ସେଇ କୋଣରେ ଚୁପଚାପ ବସି ପଡ଼ିଲେ। ବଡ଼ ପୁଅ ନ ଶୁଣିବା ଫଳରେ ସିଏ ବୁଢ଼ୀଟିଏ ତାର ମଝିଆ ପୁଅକୁ ଡାକିଲା, କେ ବସ, କେ ବସ। ତାପରେ ଚୋରମାନେ ଭାବିଲେ କି ଆରେ, ବୁଢ଼ୀ ବୋଧେ ଆମକୁ ସତରେ ଦେଖିଦେଇଛି ଆଉ। ତାପରେ ସେମାନେ ସବୁ ଗହଣା ଜଲ୍ଦି ଜଲ୍ଦି ଚୋରି କରି ବାରିଆଡ଼ରେ ଗୋଟିଏ ପୋଖରୀ ଥିଲା, ସେଇଥିରେ ପହଁରି ପହଁରି ସେ ଆର କୂଳକୁ ଯାଉଥିଲେ। ସେହି ସମୟରେ ବୁଢ଼ୀଟି ଦେଖିଲା ବଡ଼ ପୁଅ କି ମଝିଆ ପୁଅ କେହି ଉଠିଲେନି। ସେ ସାନ ପୁଅକୁ ଡାକିଲା, କେ ବୁଡ଼ୁ, କେ ବୁଡ଼ୁ। ଚୋରମାନେ ଭାବିଲେ ବୁଢ଼ୀ ବୋଧେ ଦେଖିଦେଲା ଆଉ। ତାପରେ ସେ ସବୁ ସୁନା ଗହଣା ସେପଟେ ଫିଙ୍ଗି ଦେଇ ସମସ୍ତେ ଦୌଡ଼ିକି ଚାଲିଗଲେ। ତାପରେ ସକାଳେ ସେ ବୁଢ଼ୀଟି ଉଠିକି ଦେଖିଲା ତା ଘରେ କୌଣସି ଗହଣା ଫହଣା କିଛି ବି ନାହିଁ। ତାପରେ ସିଏ ତାର ବାରିକି ଯାଇଥିଲା। ବାରିରେ ଦେଖିଲା ତାର ସବୁ ସୁନା ଗହଣା ସେଠି ପଡ଼ିଛି। ତାପରେ ସେ ସବୁ ସୁନା ଗହଣାକୁ ଉଠେଇ ତା ଘରେ ରଖିଦେଲା। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ଏଥିରୁ ଆମେ ଶିଖିଲେ କି ଚୋରି କରିବା ମହା ବଡ଼ ପାପ। ତେଣୁ ତମେମାନେ କେବେ ବି ଚୋରି କରିବ ନାହିଁ। Thank you.